ନମସ୍କାର, ମୁଁ ଆପଣଙ୍କର ପ୍ରିୟ ସୁଭାଷ। ଆଜି ଜୀବନ ଦର୍ପଣ ଚ୍ୟାନେଲରେ ଆଉ ଗୋଟିଏ ସୁନ୍ଦର କଥା, ଆମ ଜୀବନର କଥା, ତାହାରି ଉପରେ ଆମେ ଆଲୋକପାତ କରିବା। ବାସ୍ତବରେ ଯେତେବେଳେ ଗୋଟିଏ ପିଲାଟିଏ ସେ ତାର ପରିବାରରେ ଜନ୍ମ ନେଉଛି, ଯଦି ପୁଅଟେ ହେଉଛି ତାହେଲେ ଘରର ସମସ୍ତେ ଖୁସି ହେଉଛନ୍ତି, ମିଠା ବାଣ୍ଟୁଛନ୍ତି ଏବଂ ଆନନ୍ଦର ଲହରୀ ଖେଳି ଯାଉଛି ଚାରିଆଡ଼କୁ। ଆଉ ଝିଅଟିଏ ଜନ୍ମ ହେଲେ କେହି କେହି ଖୁସି ମନାନ୍ତି, କିନ୍ତୁ କାହାର ମନରେ ମଧ୍ୟ ଦୁଃଖ ହୁଏ। କିନ୍ତୁ ଝିଅଟିଏ ଜନ୍ମ ହେଲେ ବା ପିଲାଟିଏ ଜନ୍ମ ହେଲେ ସେ କାହାର ଝିଅ ହେଇଥାଏ। ପର୍ଯ୍ୟାୟକ୍ରମେ ଯେତେବେଳେ ବୟସର ବୃଦ୍ଧି ହୁଏ, ସେ କାହାର ଝିଅ ହେଇଥାଏ ତ କେତେବେଳେ କାହାର ସେ ଭଉଣୀ ହେଇଥାଏ, କେତେବେଳେ କାହାର ଝିଆରୀ ହେଇଥାଏ ତ କେତେବେଳେ କାହାର ଭାଣିଜୀ ହେଇଥାଏ, କେତେବେଳେ କାହାର ସ୍ତ୍ରୀ ହେଇଥାଏ ତ କେତେବେଳେ କାହାର ମା ହେଇଥାଏ। କିନ୍ତୁ ତାର ବୟସର ଯୋଉ ବିଭିନ୍ନ ପର୍ଯ୍ୟାୟ ଅଛି, ସେ ସେଇ ପର୍ଯ୍ୟାୟ ଅନୁସାରେ ବା ତାର ଭୂମିକା ସେ ଠିକ ଭାବେ ନିଭାଏ କି ନାହିଁ, ତାରି ଉପରେ ଆମେ ଆଲୋକପାତ କରିବା। ଆମେ ଜାଣିଛେ, ଆଜିକାଲି ପିଲାମାନେ ସବୁ ପାଠ ପଢୁଛନ୍ତି, ବାହାରକୁ ଯାଉଛନ୍ତି। ସେଇଭଳି ଗୋଟେ ଝିଅର କଥା ମୁଁ କହୁଛି। ସେ ବାହାରକୁ ଯାଇଛି ପାଠ ପଢିବା ପାଇଁ ଏବଂ ବାହାରେ ଆଉ ଗୋଟିଏ ଝିଅ ସହିତ ଭଲ ସାଙ୍ଗ ହେଇଛି। ପାଠ ପଢାରେ ମନ ସେମାନଙ୍କର ଧୀରେ ଧୀରେ ଦୂରେଇ ଯାଉଛି ପାଠ ପଢା ଠାରୁ। କାହିଁକି ନା ସେ ଦି ଜଣ ସାଙ୍ଗ ହେବା ପରେ ପାଠକୁ ସେ ଭଲ ଭାବରେ ବୁଝୁଛନ୍ତି କି ନାହିଁ କେଜାଣି, କିନ୍ତୁ ଧୀରେ ଧୀରେ ପାଠ ଠାରୁ ଦୂରେଇ ଗଲେ ଏବଂ ଜଣା ପଡ଼ିଲା ଯେ ସେ ପିଲାମାନେ ତାଙ୍କର ବୟଫ୍ରେଣ୍ଡଙ୍କ ସହିତ ସମୟ କଟାଉଛନ୍ତି, ପାର୍କ ଯାଉଛନ୍ତି ଏବଂ ବିଚ୍ ଯାଉଛନ୍ତି, ଏନ୍ଜୟ କରୁଛନ୍ତି ଲାଇଫ୍। ଯେତେବେଳେ ପରୀକ୍ଷା ବେଳ ଆସିଯାଇଛି, ସେତେବେଳେ ସେଇ ଦୁଇ ସାଙ୍ଗ, ଦୁଇ ଝିଅ, ସେମାନଙ୍କ ମୁଣ୍ଡରେ ଟିକେ ଚିନ୍ତା ପଶିଛି। ଗୋଟିଏ ଝିଅ ଭାବୁଛି, ଯଦି ମୁଁ ଭଲ ମାର୍କ ନ ରଖେ, ପରୀକ୍ଷାରେ ଭଲ ନ କରେ, ତାହେଲେ ମୋତେ ଘରେ ଗାଳି କରିବେ ଏବଂ ବନ୍ଧୁବାନ୍ଧବ ସମସ୍ତେ ମୋତେ ମାନେ କିଛି ନା କିଛି ଯୋଉ ମନ୍ତବ୍ୟ ଦେବେ, ତାହା ମୁଁ ସହ୍ୟ କରିପାରିବିନି। ପରୀକ୍ଷା ସମୟରେ ଗୋଟେ ଦିଟା ପେପର ପରୀକ୍ଷା ଦେବା ପରେ ପିଲାଟି ନିଷ୍ପତ୍ତି ନେଇଛି ଏବଂ ଛାତ ଉପରକୁ ଯାଇଛି। ସେ ଛାତ ଉପରୁ ତଳକୁ ଡେଇଁ ଆତ୍ମହତ୍ୟା କରିଛି। ଯୋଉ ଛାତ ଉପରେ ସେ ବସି ତାର ସେ କଳ୍ପନା ରାଇଜରେ ବୁଡି ରହୁଥିଲା ଏବଂ ବିଭିନ୍ନ ସମୟରେ ସେ ତାର ବୟଫ୍ରେଣ୍ଡଙ୍କ ସହିତ କଥା ହଉଥିଲା, ବିଭିନ୍ନ କାର୍ଯ୍ୟକ୍ରମ ବା ପ୍ରୋଗ୍ରାମ କରୁଥିଲା, ମୁଁ କୁଆଡେ ଯିବି କୁଆଡେ ନାହିଁ, ସେଇ ଛାତ ଉପରୁ ସେ ଡେଇଁ ଆତ୍ମହତ୍ୟା କରିଛି। ଏବଂ ଏଇ ଆତ୍ମହତ୍ୟାର ଘଟଣା ଯେତେବେଳେ ଚାରିଆଡ଼ିକି ପ୍ରଚାରିତ ହେଇଛି, ତା ସାଙ୍ଗ ଏ କଥା ଜାଣିଛି, ତା ସାଙ୍ଗ ମଧ୍ୟ ଚିନ୍ତାରେ ପଡ଼ିଯାଇଛି। ସିଏ କହୁଛି ଯେ ମୋର କାଳେ ପରୀକ୍ଷା ଖରାପ ହେଇଯିବ, ମୁଁ ତାହେଲେ କଣ କରିବି? ସିଏ ମଧ୍ୟ ସେଇ ଛାତ ଉପରକୁ ଯାଇଛି ଏବଂ ଛାତ ଉପରୁ ସେ ମଧ୍ୟ ତଳକୁ ଡେଇଁ ପଡ଼ିଛି। ତାପରେ କଥାଟି ଚାରିଆଡେ ପ୍ରଚାରିତ ହେଲା, ହୋ ହଲା ହେଲେ ଯେ ଏଇ ଯୋଉ ଦ୍ୱିତୀୟ ସାଙ୍ଗ ତାର, ସେ ଡେଇଁ ପଡ଼ିଛି, କିନ୍ତୁ ତାର ଡେଡ୍ ବଡି ସେ ତଳକୁ ଯାଇ ଦେଖିଲେ ଡେଡ୍ ବଡି ପାଇନାହାନ୍ତି। ତାହେଲେ ଗଲା କୁଆଡେ? ଏଇଠି ଗୋଟେ ରହସ୍ୟ ଆସିଲା ଏବଂ କେହି କେହି କହିଲେ ଯେ ବୋଧେ ଯୋଉ ବୟଫ୍ରେଣ୍ଡ ସହିତ ତାର ସମ୍ପର୍କ ଥିଲା, ସେ ତଳେ ଥିଲା କି କଣ, ସେ ବୋଧେ ନେଇକିରି କୁଆଡେ ବାହାରକୁ ଯାଇଛି ହେରି, ସେ କୁଆଡେ ଫିଙ୍ଗିଦେବ ବୋଲି ଯାଇଛି। ଏମିତି ଦିନ ପରେ ଦିନ ଗଳି ଚାଲିଲା, କିନ୍ତୁ ପିଲାର ସନ୍ଧାନ ମିଳିଲାନି, ଡେଡ୍ ବଡିର ସନ୍ଧାନ ମିଳିଲାନି। ତାପରେ କିଛି ଦିନ ପରେ ସେ ପିଲାଟି ଗୋଟେ ସମୁଦ୍ର କୂଳେ ବସିଛି ଏବଂ ସମୁଦ୍ର କୂଳେ ବସିବା ପରେ ହଠାତ୍ ତାର ପୂର୍ବ କଥା ସିଏ ମନେ ପକେଇ ପାରିଛି। କଣ ହେଇଛି ଘଟଣା? ବାସ୍ତବରେ ସେ ଯୋଉ ଛାତ ଉପରୁ ତଳକୁ ଡେଇଁଥିଲା, ଡେଇଁଲା ବେଳେ ତଳେ ସେ ରାସ୍ତାରେ ଗୋଟେ ଫଳ ଗାଡି ଯାଇଥିଲା। ଫଳ ଗାଡି ଉପରେ ସେ ପଡି ତାର ସେନ୍ସ ହରାଇ ଯାଇଥିଲା ଏବଂ ଗାଡିଟି ଅନ୍ୟ ରାଜ୍ୟକୁ ପଳେଇ ଯାଇଥିଲା। ଏବଂ ଯେତେବେଳେ ସେଇ ଗାଡିର ଷ୍ଟାଫ ପିଲାଟିକୁ ପାଇଛନ୍ତି ଏବଂ ତାକୁ ମେଡିକାଲ ନେଇ ଚିକିତ୍ସା କରାଇଛନ୍ତି, ତାପରେ ତାର ଯଦି ବା ସେନ୍ସ ଆସିଛି, କିନ୍ତୁ କଥା କହିପାରୁନଥିଲା ଏବଂ ତାକୁ ସେ ବାରମ୍ବାର ସମୁଦ୍ର କୂଳ ନେଇଛନ୍ତି। ଏବଂ ସମୁଦ୍ର କୂଳ ନେବା ପରେ ତାର ମନେ ପଡ଼ିଯାଇଛି, କାରଣ ସେ ତା ବୟଫ୍ରେଣ୍ଡ ସହିତ ଏମିତି ସମୁଦ୍ର କୂଳ ଯାଇଥିଲା, କେତେ ମଜା କରୁଥିଲା, ସମୁଦ୍ରରେ ଗାଧଉଥିଲା, କେତେ କ'ଣ କରୁଥିଲା। ତେଣୁ ତାର ମନେ ପଡ଼ିଯାଇଛି ଯେ ମୁଁ ତ ଛାତ ଉପରୁ ଡେଇଁଲି, କିନ୍ତୁ ଆଜି ଏ ସମୁଦ୍ର କୂଳେ କେମିତି ବସିଛି, ଆଉ ତାର କିଛି ମନେ ନଥିଲା। ଏବଂ ସେ ତାର ପୂର୍ବ ସ୍ଥିତିକୁ, ପୂର୍ବ ଅବସ୍ଥାକୁ ଧୀରେ ଧୀରେ ଆସିଛି। ଘରକୁ ଫୋନ୍ କରିଛି ଯେ ମୁଁ ଏଇଠି ଅଛି, ଏବଂ ଘର ଲୋକ ତାକୁ ଆଣିଛନ୍ତି। ଏବଂ ତା ଘରେ ସେ ପୁଣି ସେ ଛାତ ଉପରକୁ ଯାଇଛି, ସେଇଠି ସିଏ ନିଷ୍ପତ୍ତି ନେଉଛି, ମୋ ସାଙ୍ଗ ଆଜି ଚାଲିଗଲା। କ'ଣ ସେ କଲା? ଜୀବନଟା ହରେଇଦେଲା। ବିଭିନ୍ନ ଲୋକ ବିଭିନ୍ନ କଥା କହି କହୁଛନ୍ତି, କିନ୍ତୁ ମୁଁ ଯେତେବେଳେ ମୋ ପ୍ରାଣଟି ହରେଇ ଦେଇଥାନ୍ତି, ତାହେଲେ ମୋତେ ବି ଏମିତି କହିଥାନ୍ତେ, ମୋ ପରିବାରକୁ କହିଥାନ୍ତେ। ତେଣୁ ଆଜି ଏଇ କ୍ଷେତ୍ରରେ ମୁଁ ଗୋଟିଏ କଥା କହିବାକୁ ଚାହୁଁଛି ଯେ ଛାତ ଉପରୁ ଯେଉଁ ଛାତ୍ରୀ ଆତ୍ମହତ୍ୟା କରୁଛନ୍ତି ବା ଛାତ୍ର ଆତ୍ମହତ୍ୟା କରୁଛନ୍ତି, ଏ ହେଉଛି ଭୁଲ ନିଷ୍ପତ୍ତି। ଆତ୍ମହତ୍ୟାଟା ଗୋଟେ ମହାନ ପାପ। ଭଗବାନ ଗୋଟେ ଜୀବନ ଦେଇଛନ୍ତି, ଆତ୍ମହତ୍ୟା ପାଇଁ ନୁହେଁ। ଆମକୁ କିଛି କରିକିରି ଦେଖେଇବାର ଅଛି। ତେଣୁ ଯେଉଁ ଝିଅ ଧୀରେ ଧୀରେ କାହାର ଭଉଣୀରୁ ସିଏ କାହାର ଧର୍ମପତ୍ନୀ ହେଇ, ତାପରେ ସେ କାହାର ମା ହେଇଛି, ସେ ମା ଯେତେବେଳେ ତାର ପାରିବାରିକ ଜଞ୍ଜାଳକୁ ସେ ନିଭଉଛି, କେତେବେଳେ କାହା ଘରର ପାଟରାଣୀ ତ କେତେବେଳେ କେଉଁ ପିଲାର ସେ ବାସି ତୋରାଣୀ। ତେଣୁ ମାଆକୁ ମୁଁ, ସେଇ ମାଆକୁ, ସେଇ କନ୍ୟାରତ୍ନକୁ ମୁଁ ଏତିକି କହିବି, ଆତ୍ମହତ୍ୟା କରନ୍ତୁ ନାହିଁ। କାହିଁକି ନା ଭଗବାନ ଯେବେ ବଧିର ହୁଅନ୍ତି, ମା ଶୁଣେ ଆମ ଡାକ। ଭଗବାନ ଯେବେ ବଧିର ହୁଅନ୍ତି, ମା ଶୁଣେ ଆମ ଡାକ। ମାଟି ଆମର ମହାମାୟା ରୂପେ ଈଶ୍ୱରଙ୍କ ପାଖ ଲୋକ, ସେ ଈଶ୍ୱରଙ୍କ ପାଖ ଲୋକ। ତେଣୁ ଆଜିର ଏହି ପରିପ୍ରେକ୍ଷୀରେ ମୁଁ ଏତିକି କହୁଛି, ଆମେ କେବେ ଆତ୍ମହତ୍ୟା କରିବା ନାହିଁ। କାରଣ ଜୀବନରେ ଏମିତି ବିଫଳତା ଆସେ। ଆମେ ପ୍ରକୃତ ବିଜୟୀ ତାକୁ କହିବାନି ଯିଏ ଆଜି ପାହାଚ ପରେ ପାହାଚ ଚାଲି ଯାଉଛି। ପ୍ରକୃତ ବିଜୟୀ ସିଏ ଯିଏ ହାରିବା ପରେ ମଧ୍ୟ ଜିତିବାର ଲକ୍ଷ୍ୟ ନେଇ ପ୍ରୟାସ ଜାରି ରଖେ, ସିଏ ହେଉଛନ୍ତି ପ୍ରକୃତ ବିଜୟୀ। ଆମେ ଆଜି ନିଷ୍ଠାର ସହିତ ଚେଷ୍ଟା କରିବା। ନିଷ୍ଠାର ସହିତ ଚେଷ୍ଟା କଲେ ସ୍ରଷ୍ଟା ନିଶ୍ଚୟ ଆମକୁ ଶ୍ରେଷ୍ଠ ଫଳ ଦେବେ। ଏଇ କଥାକୁ ମନେ ରଖି ଆମେ ଆଗକୁ ଚାଲିବା। ରହୁଛି, ଜୟ ଜଗନ୍ନାଥ।